ମୁଣ୍ଡବିନ୍ଧା ଔଷଧ ଆମ ସମସ୍ତଙ୍କୁ ଜଣା। ଡିସ୍ପ୍ରିନ୍ ଖାଇଦେବା, ନହେଲେ ସେରେଡନ୍ ନେଇଯିବା, ନହେଲେ ଟିକେ ବାମ୍ ଲଗାଇଦେବା। ହେଲେ ମୁଣ୍ଡବିନ୍ଧାଟା ହେଉଛି କାହିଁକି, ତାହା ଜାଣିବାନି। ଔଷଧ ଦୋକାନ ତ ମିଳିଯାଉଛି, 2 ଟଙ୍କା ଦେଲେ ଔଷଧ ମିଳୁଛି, କିଛି ମାତ୍ର କମିଯାଉଛି। ନହେଲେ ଟିକେ ଚା ପିଇଦେବା, ଚା ପିଇଲେ ମୁଣ୍ଡ ବିନ୍ଧା କମିଯାଏ, କିଛି ଲୋକ କହନ୍ତି। ହେଲେ କାହିଁକି ହେଉଛି ମୁଣ୍ଡବିନ୍ଧା ଏବଂ ମୁଣ୍ଡବିନ୍ଧାର ଭୟାବହତା କେତେ, ତା ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ଏମିତି ଆସ୍ତେ ଆସ୍ତେ ଏଇ ଛୋଟ ମୁଣ୍ଡବିନ୍ଧା ଦିନେ ବ୍ରେନ୍ ଟ୍ୟୁମର ବି ହେଇଯାଇପାରେ। ଛୋଟ କ୍ଷେତ୍ର ଆମେ ଦେଖିବା, ମୁଣ୍ଡବିନ୍ଧା ହେବାର ମେନ୍ କାରଣ ସବୁ କ'ଣ? କିଛିଟା ତାର ଆମେ ଆମ ଅଭ୍ୟାସ ପାଇଁ, ବଦଭ୍ୟାସ ପାଇଁ ମୁଣ୍ଡବିନ୍ଧା ହୁଏ। ଯେମିତିକି ଖାଲି ପେଟରେ ବେଶୀ ସମୟ ରହିବା, ଖାଲି ପେଟରେ ଚା କଫି ପିଇବା, ଦିନକୁ 2-3 ଲିଟର ପାଣି ପିଇବା, ପାଣି ବି ବେଶୀ ପିଇବାନି। ତା ଛଡ଼ା 6ଟା ପରେ, ସନ୍ଧ୍ୟା 6ଟା ପରେ ଆମେ ଚା କଫି ପିଇବା ମନା, ଖାଲି ପେଟରେ କୋଲ୍ଡ ଡ୍ରିଙ୍କସ୍ ପିଇବା ମନା, ବାହାରକୁ ଗଲେ ଚଷମା ଆଉ ଟୋପି ନେଇଯିବା କଥା, ଠିକ ସମୟରେ ଖାନା ଖାଇବା ଏବଂ ଜୋରରେ ହସିବାନି କି ଜୋରରେ ମୋବାଇଲରେ ଗୀତ ଶୁଣିବାନି। ଯଦି ଏତିକି ଆମେ ମ୍ୟାନେଜ କରିନେବା, ଏତିକି ଜିନିଷ ଆମେ ଧ୍ୟାନ ଦେବା, ମୁଣ୍ଡବିନ୍ଧା ଆମର ହବନି। ମୁଣ୍ଡବିନ୍ଧାର ପ୍ରମୁଖ କାରଣ ଆପଣ ଡିଜିଟାଲ ଘଣ୍ଟା, ଏଇ ମୋବାଇଲ। ମାନିବେ ଏ କଥା, ଯେକୌଣସି ବି ଡିଭାଇସ୍ ଯଦି ଆମ ଶରୀର ଅତି ପାଖକୁ ରହିଲା, ତାର ଯୋଉ କିରଣ ସିଏ ଆମ ଦେହକୁ ଛାଡ଼େ, ସେଥିରେ ମୁଣ୍ଡ ବ୍ୟଥା ହୁଏ। ଆପଣ ରାତିରେ ଶୋଇଲା ବେଳେ ଦିନେ ମୋବାଇଲ ଦୂରରେ ରୁହନ୍ତୁ, ଦେଖିବେ ମୁଣ୍ଡବିନ୍ଧା ହବନି। ଦିନ ସାରା ଯୋଉ ଆପଣ ହାତରେ ଡିଜିଟାଲ ଘଣ୍ଟା ପିନ୍ଧି ରଖୁଛନ୍ତି, ତା ରେଡିଏସନ ଯୋଗୁଁ ମଧ୍ୟ ହଉଛି ମୁଣ୍ଡବିନ୍ଧା। ପାଣି କମ ପିଇବେ, ମୁଣ୍ଡବିନ୍ଧା ହବ। ତାପରେ ଆଖି ଯଦି ଝାପ୍ସା ଝାପ୍ସା ଦିଶୁଛି, ବୟସ ଯଦି 40 ହେଇଗଲାଣି, ପାଖାପାଖି ହେଲାଣି, ତାହେଲେ କମ ସେ କମ ଥରେ ଆଖି ଡାକ୍ତର ଦେଖେଇକି ନହେଲେ ଚଷମା ପିନ୍ଧି ନେବା। ଏତିକି ଯଦି ଆପଣ କରୁଛନ୍ତି, ଏଇ ମୁଣ୍ଡବିନ୍ଧା ଆଗକୁ ଆପଣଙ୍କୁ ଜୀବନ ନ ନେଇପାରେ, ଆପଣଙ୍କୁ ଅଶାନ୍ତି କରି ନପାରେ। ତେଣୁକରି ଯାହା ହାତରେ ହେଇପାରିବ, ଆପଣ କରି ଦେଖନ୍ତୁ। ନହେଲେ ତ ମାର୍କେଟରେ ଔଷଧ ମିଳୁଛି, ପୁଣି ନେଇଯିବା।